Welcome to Daily News Odia. ମହାବାତ୍ୟାର ରୂପ ନେଲା ମୋକା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମହାବାତ୍ୟାର ରୂପ ନେଲା ମୋକା। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ତ ଆପଣମାନେ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇଛି। ଆମେରିକାର ନୋସିଆନିଆର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଏଭଳି ଘୋଷଣା କରିଛନ୍ତି। ଶୁକ୍ରବାର ରାତିରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇଥିବା ବେଳେ ଶନିବାର ରାତିରେ ମହାବାତ୍ୟାର ରୂପ ନେଇଛି। ମହାସମୁଦ୍ର ଭଳି ବର୍ଷା ଓ ଭୟଙ୍କର ପବନ ଧରି ଏହାକୁ ଆଗକୁ ବଢ଼ୁଛି। ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳରେ ମାଡ଼ ହେବ। ତେବେ ସୌଭାଗ୍ୟବଶତଃ ଓଡ଼ିଶା ଏଥିରୁ ବର୍ତ୍ତିଯିବ। ଲ୍ୟାଣ୍ଡଫଲ୍ ବେଳକୁ 240 କିମି ବେଗରେ ପବନ ମାଡ଼ ହୋଇପାରେ। ପବନର ଝଟକା 280ରୁ 296 କିଲୋମିଟର ରହିବ ବୋଲି ସତର୍କ କରାଯାଇଛି। ବାତ୍ୟାର ଏଭଳି କରାଳ ରୂପ ଯୋଗୁଁ ସମୁଦ୍ର ଜୁଆର ଜନବସତି ମାଡ଼ିଯିବାର ଭୟ ମଧ୍ୟ ହେଲାଣି। ବାତ୍ୟା ରବିବାର ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଭାରତୀୟ ପାଣିପାଗ ପକ୍ଷରୁ ସୂଚନା ମିଳିଛି। ଲ୍ୟାଣ୍ଡଫଲ୍ ନେଇ ମଧ୍ୟ ସମାନ ପୂର୍ବାନୁମାନ କରିଛନ୍ତି। ବାଂଲାଦେଶ ଏବଂ ମିଆଁମାର ଭିତରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟାର ଆଖି ପ୍ରାୟ 35 କିଲୋମିଟର ଯାଏ ପରିବ୍ୟାପ୍ତ ରହିବ। ଏହି ତିନୋଟି ସ୍ତରରେ ପ୍ରାୟ 300 କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ପରିବ୍ୟାପ୍ତ ହୋଇ ଆଗକୁ ବଢ଼ୁଛି। ଏହା ଭୟଙ୍କର କ୍ଷତିଗତ ଘଟାଇପାରେ ବୋଲି ଏବେଠାରୁ ସତର୍କତା ଜାରି କରାଯାଇଛି। 1919 ମହାବାତ୍ୟା ପରେ ଭାରତ ବଙ୍ଗୋପସାଗରରେ ପୁଣି ଏକ ମହାବାତ୍ୟା ମୋକା ସୃଷ୍ଟି ହୋଇଛି। ଏହା ଓଡ଼ିଶା ପ୍ରତି ମହାବାତ୍ୟା କବଳରୁ ନିହାତି ବର୍ତ୍ତିଯିବ। ହେଲେ ଆସାମ, ତ୍ରିପୁରା, ମିଜୋରାମ, ମଣିପୁର ଓ ନାଗାଲ୍ୟାଣ୍ଡରେ ଭୀଷଣ ବର୍ଷା ଓ ପବନ ହେବା ସହ ଆଶଙ୍କା ରହିଛି ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ମିଳିଛି। ଏହି ବାତ୍ୟାର ପ୍ରଭାବ ଦୁନିଆର ସବୁଠୁ ବଡ଼ ବାତ୍ୟା ରହିବ ବୋଲି ଆଶା କରାଯାଉଛି। ବିଶ୍ୱ ପାଣିପାଗ ଅନୁସାରେ ଝଡ଼ ମୋକା ଯୋଗୁଁ ବନ୍ୟା କିମ୍ବା ଭୂସ୍ଖଳନ ହେଲେ ବାଂଲାଦେଶ ମିଆଁମାର ସୀମାରେ ଥିବା ବହୁତ ଗୁଡ଼ିଏ ଜାଗା ବହୁତ ଗୁଡ଼ିଏ ନଷ୍ଟ ହୋଇଯାଇପାରେ। ଶିବିରର ପ୍ରାୟ 8,80,000 ଆଶ୍ରୟ ନେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୋହିଙ୍ଗ୍ୟା କ୍ୟାମ୍ପ ବା 33ଟି ମୋବାଇଲ ମେଡିକାଲ ଟିମ୍ ରହିଛି। 40ଟି ଆମ୍ବୁଲାନ୍ସ ସହ ଏମର୍ଜେନ୍ସି ସର୍ଜରୀ ଏବଂ ହଇଜା କିଟ୍ ପଠାଇବ ବୋଲି କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଗତ 6 ଘଣ୍ଟାରେ ଏହା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ମାଡ଼ି ଚାଲିଛି। ଏହି ସମୟରେ ପବନର ବେଗ 180 କିଲୋମିଟର ରହିପାରିବ ବୋଲି ଜଣାପଡ଼ିଛି। ଯଦି ଆପଣମାନେ ଏହିପରି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତ ଡେରି କାହିଁକି? ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ। ରହିଲି, thanks for watching.